ରାଷ୍ଟ୍ରୀୟ କୌଶଳ ବିକାଶ ନିଗମ ଆନୁକୂଲ୍ୟରେ ଜନଜାତୀୟ କୌଶଳ ବିକାଶ ପରିଯୋଜନାରେ ଉନ୍ନତ ମକା ଚାଷ। ମକା ଏକ ଲାଭଜନକ ଫସଲ। ଆମ ରାଜ୍ୟରେ ବର୍ଷା, ଶୀତ ଓ ଖରା ଦିନରେ ଏହି ଚାଷ କରାଯାଏ। ଏହି ମକା ଚାଷ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି କୃଷିବିତ୍ ଶ୍ରୀ ଶ୍ରୀଧର ଦାସ ସାର୍। ନମସ୍କାର। ନମସ୍କାର। ସାର୍, ମକାର କି ଗୁରୁତ୍ୱ ରହିଛି? ମକା ଏକ ଶସ୍ୟଜାତୀୟ ଫସଲ। ଆମର ଯେତିକି ଶସ୍ୟଜାତୀୟ ଫସଲ ଚାଷ କରାଯାଉଛି, ସେଥି ଯାହାର କି ମକାର ଉତ୍ପାଦନ କ୍ଷମତା ସବୁଠାରୁ ଅଧିକ ହୋଇଥିବାରୁ ମକାକୁ ଶସ୍ୟଜାତୀୟ ଫସଲର ରାଣୀ ବା କୁଇନ୍ ଅଫ୍ ସିରିଏଲ୍ସ ବୋଲି କୁହାଯାଏ। ବିଶ୍ୱରେ ଯେତିକି ଆମର ଶସ୍ୟ ଜାତୀୟ ଫସଲର ଉତ୍ପାଦନ ହେଉଛି, ତାର 36% ଭାଗ ଏଇ ମକା ଉତ୍ପାଦନ ହେଉଛି। ତେଣୁ ଆମ ରାଜ୍ୟରେ ସାଧାରଣତଃ ଭାବରେ ମକା ତିନୋଟି ଋତୁରେ, ଯଥା ବର୍ଷା, ଶୀତ ଓ ଖରା ଦିନରେ ମକା ଚାଷ କରାଯାଇଥାଏ। ମକାର ଗୁରୁତ୍ୱ ଦୃଷ୍ଟିକୁ ଆମେ ଯଦି ଦେଖିବା, ତାହେଲେ ମକାରେ ବିଭିନ୍ନ ପ୍ରକାର ଉପାଦାନ ରହିଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର। ଯଥା ମକାରେ 66%ରୁ 70% ଭାଗ ପର୍ଯ୍ୟନ୍ତ ଶ୍ୱେତସାର ଜାତୀୟ ଖାଦ୍ୟ ଅଛି, 8ରୁ 10 ଭାଗ ପର୍ଯ୍ୟନ୍ତ ପୃଷ୍ଟିସାର ଜାତୀୟ ଖାଦ୍ୟ ଅଛି, 4ରୁ 5 ପର୍ଯ୍ୟନ୍ତ ସ୍ନେହସାର ଜାତୀୟ ଖାଦ୍ୟ ଅଛି ଏବଂ 2% ଶର୍କରା ଜାତୀୟ ଅଛି। ଏତଦ୍ ବ୍ୟତୀତ ମକାରେ ଭରପୁର ଖଣିଜ ଲବଣ ଓ ଭିଟାମିନ୍ ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଆମେ ଯଦି ଦେଖିବା ମକା, ଏଇ ମକା ଗୋଖାଦ୍ୟ ହିସାବରେ ବ୍ୟବହାର କରାଯାଏ, ମଣିଷର ଖାଦ୍ୟ ହିସାବରେ ବ୍ୟବହାର କରାଯାଏ, ଶିଳ୍ପରେ ମଧ୍ୟ ଏହାକୁ କଞ୍ଚାମାଲ ହିସାବରେ ବ୍ୟବହାର କରାଯାଏ। ଏତଦ୍ ବ୍ୟତୀତ ମକାରେ ମଧ୍ୟ କିଛି ଆମିନୋ ଏସିଡ୍ସ ରହିଛି, ଲାଇସିନ୍ ଜାତୀୟ କିଛି ଆମିନୋ ଏସିଡ୍ ବା ଟ୍ରିପ୍ଟୋଫାନ୍ ଆମିନୋ ଏସିଡ୍, ଯାହାକି ମଣିଷର ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଆବଶ୍ୟକ। ତେଣୁ ମକାରେ ଏଇସବୁ ଉପାଦେୟ ଗୁଣ ରହିଥିବାରୁ ମକା ଚାଷ ମକା ହେଉଛି ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ସାର୍, ମକା ଚାଷ ପାଇଁ କେଉଁ ଜଳବାୟୁ ଓ ମାଟିର ଆବଶ୍ୟକତା ରହିଛି? ମକା ଚାଷ ସାଧାରଣତଃ ବିଭିନ୍ନ ଜଳବାୟୁରେ ଚାଷ କରାଯାଇଥାଏ। ମକା ଚାଷ ସମଗ୍ର ବିଶ୍ୱରେ 160ଟି ରାଷ୍ଟ୍ରରେ କରାଯାଇଥାଏ ଏବଂ ମୁଖ୍ୟତଃ ମକାର ଉତ୍ପାଦନ ଅଧିକା ପାଇଁ ଟିକେ ଉଷ୍ଣ ଜଳବାୟୁ ଆବଶ୍ୟକତା ରହିଛି। ମାଟି କଥା ଯେ ଆପଣ ପ୍ରଶ୍ନ କଲେ ଯେ ମକା ସାଧାରଣତଃ ଭାବରେ ନିରପେକ୍ଷ ମାଟି, ଯେଉଁଟାକି 6.5ରୁ 7.5 ଭିତରେ ରହିଲେ ଏହାର ଅମଳ ଦେବାର କ୍ଷମତା ଅଧିକା ଥାଏ। ଯଦି ଅମ୍ଳ ହେବ ମାଟି କିମ୍ବା କ୍ଷାରୀ ହେବ ମାଟି, ତାହେଲେ ଗଛ ଭଲ ବଢ଼ିପାରେ ନାହିଁ, ତାର ଉତ୍ପାଦନ କ୍ଷମତା ମଧ୍ୟ କମିଯାଇଥାଏ। ତେଣୁ ଆମେ ଏଇ ଅମ୍ଳ ମାଟିକି ମଧ୍ୟ ଶୋଧନ କରାଯାଏ ଆମର ଚୂନ ମାଧ୍ୟମରେ, କ୍ଷାରୀ ମାଟିକୁ ଶୋଧନ କରାଯାଏ ଜିପ୍ସମ୍ ମାଧ୍ୟମରେ। ଏକରକୁ 4 କୁଇଣ୍ଟାଲ ପାଖାପାଖି ଯଦି ଚୂନ ଆମେ ପ୍ରୟୋଗ କରିବା, ତାହେଲେ ଅମ୍ଳ ମାଟିକି ଶୋଧନ ହେଇ କରାଯାଇପାରିବ। ଯଦି ଏକରକୁ 1 କୁଇଣ୍ଟାଲ ଲେଖାଏଁ ଜିପ୍ସମ୍ ଆମେ ପ୍ରୟୋଗ କରିପାରିବା, ତାହେଲେ ତାହା ମଧ୍ୟ କ୍ଷାରୀ ମାଟିକୁ ଆମେ ଶୋଧନ କରିପାରିବା। ତେଣୁ ଅତ୍ୟଧିକ ଅମଳ ପାଇବା ପାଇଁ ନିରପେକ୍ଷ ମାଟି 6.5ରୁ 7.5 ଭିତରେ ରହିବା ଦରକାର। ଆଉ ସାଧାରଣତଃ ଭାବରେ ଯେଉଁ ମାଟିରେ ଉତ୍ପାଦନ ଅଧିକା ହେବ ମକା, ସେଭଳିଆ ମାଟି ହେଉଛି ବାଲିଆ ଦୋରସା ଓ ପଟୁ ମାଟି ଓ ନିଗିଡ଼ା ମାଟି ନିହାତି ଆବଶ୍ୟକତା ଅଛି। କାରଣ ଜଳ ଜମି ରହିଲେ ମାଟିରେ ମକାର ଉତ୍ପାଦନ କ୍ଷମତା କମିଯାଇଥାଏ। ତେଣୁ ଆମକୁ ସେଇଭଳିଆ ମାଟି ବ୍ୟବହାର ମାଟି ପାଇଁ ପ୍ରସ୍ତୁତ କରିବା ଦରକାର ଅଛି, ଜଳ ନିଷ୍କାସନର ବ୍ୟବସ୍ଥା କରିବା ଦରକାର ଅଛି। ଏସବୁ ବିଷୟ ପ୍ରତି ଧ୍ୟାନ ଦେଲେ ମକାର ଉତ୍ପାଦନ ଯଥେଷ୍ଟ ମାତ୍ରାରେ ବଢ଼ିବ। ସାର୍, ସାଧାରଣତଃ ଭାବେ କେତେ ପ୍ରକାର ମକା ଚାଷ କରାଯାଏ? ମକା ଚାଷ ସାଧାରଣତଃ ଭାବରେ ଆମେ ଦାନା ପାଇବା ପାଇଁ, ମକାର ଦାନା ପାଇଁ ଆମେ ସାଧାରଣତଃ ଭାବରେ ସାଧାରଣ ମକା ଚାଷ କରିଥାଉ। ଏତଦ୍ ବ୍ୟତୀତ ମଧୁର ମକା, ଯାହାକୁ କୁହାଯାଏ ସୁଇଟ୍ କର୍ନ, ପରିବା ମକା, ଯାହାକୁ କୁହାଯାଏ ବେବିକର୍ନ, ତା ସହିତ ଉନ୍ନତ ପୃଷ୍ଟିସାରଯୁକ୍ତ ମକା, ଯାହାକୁ ପ୍ରୋଟିନ୍ ମେଜ୍ ବୋଲି କୁହାଯାଏ, ସେ ମକା ବି ମଧ୍ୟ ଚାଷ କରାଯାଏ ଏବଂ ଶେଷରେ ଯେ ଗୋଖାଦ୍ୟ ସବୁଜ ମକା ମଧ୍ୟ ଚାଷ କରାଯାଏ, ଯେ ଗୋଖାଦ୍ୟ ପାଇଁ ସବୁଜ ମକା ଚାଷ କରାଯାଏ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ମକା ଆମ ରାଜ୍ୟରେ ଚାଷ କରାଯାଇଥାଏ। ଆମେ ଯଦି ଦେଖିବା, ସାଧାରଣ ମକା, ଯେଟା ମୁଁ କହିଲି ଦାନା ପାଇଁ ପ୍ରସ୍ତୁତ କରାଯାଏ, ସେ ସାଧାରଣତଃ ଭାବରେ ବର୍ଷର ତିନିଟି ଋତୁରେ ହୋଇଥାଏ, ବର୍ଷା, ଶୀତ ଓ ଖରାଦିନେ। ଯେଉଁଟାକି ଯେଉଁ ମକା କିସମ ଗୁଡ଼ାକ ଆମେ ସେଠି ବ୍ୟବହାର କରୁ, ସେ ମକା କିସମର ଅବଧି ହେଉଛି 110ରୁ 115 ଦିନ ଭିତରେ ଅମଳ ହୋଇଥାଏ। ଆମେ ଯଦି ଆସିବା ଯେ ମଧୁର ମକାକୁ, ଯେ ମଧୁର ମକା ଯାହାକୁ ଆମେ ସୁଇଟ୍ କର୍ନ ବୋଲି କହୁ, ଏହା ସାଧାରଣତଃ ଭାବରେ 80-85 ଦିନରେ ଅମଳ ହୋଇଥାଏ। ଏହା ଅତ୍ୟନ୍ତ ସୁସ୍ୱାଦୁ ଏବଂ ନରମ, ତାର ଦାନା ଗୁଡ଼ିକ ନରମ। ଏହା ଆମର ସୋପ୍ରେ ତିଆରି ହୁଏ। କଞ୍ଚା ଆପଣଙ୍କର ଖାଇପାରନ୍ତି, ସିଝେଇକି ମଧ୍ୟ ଖାଇପାରନ୍ତି, ଯାହାର ମାର୍କେଟ ଭ୍ୟାଲୁ ମଧ୍ୟ ଏଇ ମକାର ଯଥେଷ୍ଟ ରହିଛି। ତେଣୁ ତା ଇଏ ହେଲା ହେଉଛି ଆପଣ ଏଥିରେ ମଧ୍ୟ ଏକର ପ୍ରତି ଏଇ ମକା 40ରୁ 45 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହେଇପାରୁଛି। ଆଉ ତା ସହିତ ଯଦି ଆମେ ଆସିବା ବେବିକର୍ନ, ଯେଉଁଟାକି ପରିବା ମକା, ସାଧାରଣତଃ ଭାବରେ 60-65 ଦିନରେ ଅମଳ ହୁଏ ଏବଂ ଏହା ସାଧାରଣତଃ ଭାବରେ ଯେତେବେଳେ ଆମର ଚଅଁର ଆସେ, ମକାର ଯେତେବେଳେ ଚଅଁର ଆସେ, ସେ ଚଅଁର ଆସିବାର 1ରୁ 3 ଦିନ ଭିତରେ ଏ ମକା ଆଙ୍ଗୁଳି ଆକାରର, ଚୋପା ଛଡ଼େଇ ଦେଲେ ଆଙ୍ଗୁଳି ଆକାର ମକା ବାହାରେ। ଏହା ମଧ୍ୟ ଆପଣଙ୍କର ଫରେନ୍କୁ ମଧ୍ୟ ଏ ମକା ଏକ୍ସପୋର୍ଟ କରାଯାଏ ଏବଂ ଏ ମକାର ଏକର ପ୍ରତି ଉତ୍ପାଦନ କ୍ଷମତା ଆପଣଙ୍କ 4ରୁ 5 କୁଇଣ୍ଟାଲ ଭିତରେ ହୁଏ। ଇଏ ହେଲା ପରିବା ମକା। ଆଉ ଗୋଟେ ଖଇ ମକା ମଧ୍ୟ ଚାଷ କରାଯାଏ। ଇଏ ସାଧାରଣ ମକାଠୁ, ସାଧାରଣ ମକା ଭଳିଆ ଚାଷ କରାଯାଏ। ଆର ଦାନା ଗୁଡ଼ିକ ବହୁତ ଛୋଟ ଛୋଟ। ତା ସହିତ ସବୁଜ ଗୋଖାଦ୍ୟ ମକା ଯେଟା ଅଛି, ଏଇଟା ଆମର ଗୋର ଗାଈମାନଙ୍କୁ, ସେଇମାନଙ୍କୁ ମଧ୍ୟ ଏଇଗୁଡ଼ାକ ଆପଣଙ୍କର କ୍ଷୀର ଦେବା ପାଇଁ ଗାଈମାନେ ଏଇ ମକାକୁ ମଧ୍ୟ ଗୋଖାଦ୍ୟ ହିସାବରେ ବ୍ୟବହାର କରାଯାଏ। ସବୁଜ ଗୋଖାଦ୍ୟ ହିସାବରେ ସବୁଜ ମକା ଚାଷ କରାଯାଏ। ଆଉ ଏଇଭଳି ଭାବରେ ବିଭିନ୍ନ ପ୍ରକାର ମକାର କିସମ ରହିଛି। ଆମ ରାଜ୍ୟରେ ଆମର ଯେଉଁ ମାଟି ଅଛି, ଜଳବାୟୁ ଅଛି, ଏଇ ପ୍ରକାର ସବୁ ପ୍ରକାର ମକା ମଧ୍ୟ ଚାଷ କରାଯାଉଅଛି। ସାର୍, ମକାର କେଉଁ କେଉଁ କିସମ ରହିଛି? ମକାରେ ବିଭିନ୍ନ ପ୍ରକାର ମୁଁ ଯେଉଁ ମକା କହିଲି, ସାଧାରଣ ମକା, ମଧୁର ମକା, ଖଇ ମକା, ବେବିକର୍ନ ମକା, ପରିବା ମକା, ସବୁଜ ଖାଦ୍ୟ ମକା, ପୃଷ୍ଟିସାର ଯୁକ୍ତ ମକା, ତାର ବିଭିନ୍ନ ହାଇବ୍ରିଡ଼ ମକା ଗୁଡ଼ାକ ସବୁ ଏଗୁଡ଼ାକ ଭେରାଇଟି ରହିଛି। ସେଥିରେ ଆମେ ଯଦି ସାଧାରଣ ମକାକୁ ଦେଖିବା, HM 4, HM 9, Pinnacle, ଏସବୁ ମକା କିସମ ଗୁଡ଼ାକ ରହିଛି। ବେବିକର୍ନ ମକା ଯଦି ଆମେ ଦେଖିବା, ପରିବା ମକା ଯାହା କହୁଛନ୍ତି, ବେବିକର୍ନ 1, ମଧୁର ମକା ଯେଟାକି ଆମେ ସୁଇଟ୍ କର୍ନ କହୁଛନ୍ତି, ପ୍ରିୟା ସୁଇଟ୍ କର୍ନ, ଏଇଭଳିଆ ମକା, ମାଧୁରୀ, ଏଇ ବି ମକା କିସମ ଅଛି। ସବୁଜ ଗୋଖାଦ୍ୟ ମକା ଆପଣଙ୍କ ଆଫ୍ରିକାନ୍ ଟଲ୍, ଏଇଭଳିଆ ବିଭିନ୍ନ କିସମର ମକା ମଧ୍ୟ ରହିଛି। ବିଭିନ୍ନ କମ୍ପାନୀ ତରଫରୁ ମଧ୍ୟ ଏଟା ଆପଣଙ୍କର ବାହାର କରାଯାଇଛି। ତେଣୁ ଆପଣ ଯଦି ମକା ଚାଷ ହାଇବ୍ରିଡ଼ର କରିବେ, ତାହେଲେ ଯଥେଷ୍ଟ ଅମଳ ପାଇପାରିବେ। ସାର୍, ଏକ ଏକର ମକା ଚାଷ ପାଇଁ କେତେ ବିହନ ଦରକାର ହୋଇଥାଏ? ସାଧାରଣ ମକା ଓ ଖଇ ମକା ଏକରକୁ 6ରୁ 7 କେଜି ବିହନ ଦରକାର ହୋଇଥାଏ। ମଧୁର ମକା ଏକରକୁ 4 କିଲୋଗ୍ରାମ ଆବଶ୍ୟକ। ବେବିକର୍ନ, ଯେଉଁଟାକି ପରିବା ମକା, ଏକରକୁ 8ରୁ 10 କିଲୋଗ୍ରାମ ଦରକାର। ସବୁଜ ଗୋଖାଦ୍ୟ ମକା ଏକରକୁ 18ରୁ 20 କେଜି ଆବଶ୍ୟକ ହୋଇଥାଏ। ସାର୍, ମକା ଚାଷ କରିବା ପାଇଁ କିଭଳି ଜମି ପ୍ରସ୍ତୁତ କରାଯାଏ? ସାଧାରଣତଃ ଭାବରେ ମକା ଚାଷ କରିବାକୁ ହେଲେ 2-3 ଗୁଡ଼ ଗୁଣ୍ଡ ଚାଷ କରାଯାଏ, ତାପରେ ମଇ ଦିଆଯାଏ ଏବଂ ସିଆର ମଧ୍ୟ କରାଯାଏ ଏବଂ 2 ଫୁଟ ଚଉଡ଼ାରେ ସିଆର ମାର କରାଯାଇଥାଏ। ଏବଂ ସାଧାରଣତଃ ଭାବରେ ଯଦି ଆମେ ଯେଉଁ ଜମିରେ ମକା ଚାଷ କରିବୁ, ଉଇର ସମସ୍ୟା ଦେଖାଯାଇଥାଏ, ଦେଖାଗଲା, ତାହେଲେ ସେଇ ଜମିମାନଙ୍କରେ ଏକରକୁ 8 କିଲୋଗ୍ରାମ କିମ୍ବା କ୍ଲୋରୋପାଇରିଫସ୍ ଏକରକୁ 10 କିଲୋଗ୍ରାମ ହିସାବରେ ଶେଷ ଉଡ଼ ଚାଷ ବେଳେ ପ୍ରୟୋଗ କରିଦେଲେ ଉଇର ସମସ୍ୟାଟା ଆଉ ରହିବ ନାହିଁ। କାରଣ ସାଧାରଣତଃ ଭାବରେ କିଛି ଜମିରେ ଉଇ ସମସ୍ୟା ଦେଖାଇଥାଏ। ଏଇଭଳି ଭାବରେ ଆପଣ ସିଆର କରିକି ଯଦି ମଞ୍ଜି ଲଗାଯାଏ, ତାହେଲେ ଆପଣଙ୍କର ମକା ଚାଷ ଭଲ ହେବ। ଆଉ ମାଟିର ବତରକୁ ଦେଖିକି ଆମକୁ ହଳ କରିବାକୁ ପଡ଼ିବ, ପର୍ଟିକୁଲାରଲି ଖରାଦିନେ। ଆଉ ମାଟିର ବତର ଥିଲେ ଜମି ପ୍ରସ୍ତୁତ କରିକି ଆପଣ ସିଆର କରିକି ଆପଣ ମକା ଲଗାଯାଇପାରିବ। ସାର୍, ମକା ଚାଷରେ କେତେ ପରିମାଣରେ ଖତ ଓ ସାର ପ୍ରୟୋଗ କରାଯାଏ? ସାଧାରଣତଃ ଭାବରେ ଯେକୌଣସି ଫସଲରେ ସାର ପ୍ରୟୋଗ କରିବାକୁ ହେଲେ ମାଟି ପରୀକ୍ଷା କରିବା ଆବଶ୍ୟକ। ଯଦି ମାଟି ପରୀକ୍ଷା କରାଯାଇ ନଥାଏ, ତାହେଲେ ମକା ଚାଷରେ ଏକର ପ୍ରତି 48 କିଲୋଗ୍ରାମ ଯବକ୍ଷାରଜାନ, 24 କିଲୋଗ୍ରାମ ଫସ୍ଫରସ୍ ଆଉ 24 କିଲୋଗ୍ରାମ ପଟାସ ସାର ଆବଶ୍ୟକ ହୋଇଥାଏ। ଏହା ସହିତ ଆପଣଙ୍କର 20 କୁଇଣ୍ଟାଲ ବା 2 ଟନ୍ କମ୍ପୋଷ୍ଟ, ଯେଉଁଟାକୁ ଆମେ ସଢ଼ା ଗୋବର ଖତ କହୁ, ତାକୁ ମଧ୍ୟ ବ୍ୟବହାର କରିବା ଆବଶ୍ୟକ। ତା ସହିତ ଆମର ଜୈବିକ ସାର ହିସାବରେ ମଧ୍ୟ ଶେଷ ଗୁଡ଼ ଚାଷ ଫଳରେ ଆଜିଟୋବାକ୍ଟର, ତା ସହିତ ଫସ୍ଫୋକଲଚର ମଧ୍ୟ ଖତ ସହିତ ମିଶାଇକି ପ୍ରୟୋଗ କରାଯାଇପାରେ। ମୁଁ ଯେ କହିଲି, ଏକର ପ୍ରତି 48 କିଲୋଗ୍ରାମ ଯବକ୍ଷାରଜାନ, 24 କିଲୋଗ୍ରାମ ଫସ୍ଫରସ୍, 24 କିଲୋଗ୍ରାମ ପଟାସ ମୂଳ ସାର ହିସାବରେ ଏକ ପଞ୍ଚମାଂଶ ହେଉଛି ଆପଣଙ୍କର ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍, ସମସ୍ତ ପଟାସ ସାର ପ୍ରୟୋଗ କରାଯାଇଥାଏ। ତାପରେ ମଞ୍ଜି ଆପଣଙ୍କର ବୁଣା ହୁଏ ଏବଂ ଛଅ ପତ୍ର ଯେତେବେଳେ ଗଛ ହେଇଯିବ, ସେଥିରୁ ଆମେ 10% ହେଉଛି ଆପଣଙ୍କର ଦେବୁ ଯବକ୍ଷାରଜାନ ସାର, 30% ହେଉଛି ଆଠ ପତ୍ର ବେଳକୁ, ଆଉ ଫୁଲ ଆସିଲା ବେଳକୁ ଆଉ 30%, ଆଉ 10% ହେଉଛି ଆପଣଙ୍କର ଦାନା ଧରିଲା ବେଳକୁ ସାର, ଯବକ୍ଷାରଜାନ ସାର ପ୍ରୟୋଗ କରାହେଇଥାଏ। ଯଦି ମାଟି ପରୀକ୍ଷା ରିପୋର୍ଟରୁ ଜଣାପଡ଼ିଲା ଯେ ଦସ୍ତା ଓ ବୋରନ ଅଣୁସାରର ଅଭାବ ଅଛି ଜମିରେ, ତାହେଲେ ଏକରକୁ ଶେଷ ଉଡ଼ ଚାଷ ବେଳେ 10 କିଲୋଗ୍ରାମ ଜିଙ୍କ ସଲଫେଟ୍ ଏବଂ 4 କିଲୋଗ୍ରାମ ବୋରନ ଅଣୁସାରକୁ ପ୍ରୟୋଗ କରାଯାଇଥାଏ। ସାର୍, ମକା ଚାଷରେ ଘାସ ନିୟନ୍ତ୍ରଣ କିପରି କରାଯାଏ? ସାଧାରଣତଃ ଭାବରେ ପ୍ରାଥମିକ ଅବସ୍ଥାରେ ମକା ଚାଷରେ ଦୁବ, ମୁଥା ଇତ୍ୟାଦି ଏକବୀଜପତ୍ରୀ ଘାସ ଦେଖାଯାଇଥାଏ। ତେଣୁ ବିହନ ବୁଣିବାର ମାଟିର ବତର ଥିବା ଅବସ୍ଥାରେ 1ରୁ 3 ଦିନ ମଧ୍ୟରେ ଆଟ୍ରାଜିନ୍ ଏକରକୁ 1 କିଲୋଗ୍ରାମ କିମ୍ବା ପେଣ୍ଡିମେଥାଲିନ୍ 1200 ମିଲିକୁ 200 ଲିଟର ପାଣିରେ ଗୋଳାଇ ସ୍ପ୍ରେ କଲେ ଘାସ ନିୟନ୍ତ୍ରଣ ହୋଇପାରିବ। ସାର୍, ମକା ଚାଷରେ କିପରି ଜଳ ପରିଚାଳନା କରାଯାଏ? ସାଧାରଣତଃ ଭାବରେ ମକା ଚାଷରେ 500ରୁ 750 ମିଲିମିଟର ଜଳର ଆବଶ୍ୟକତା ହୋଇଥାଏ। ତେଣୁ ବର୍ଷା ଦିନେ ସାଧାରଣତଃ ଭାବରେ ବର୍ଷା ଦିନିଆ ମକାରେ ବିଶେଷ ଜଳର ଆବଶ୍ୟକତା ହୁଏ ନାହିଁ। ଶୀତ ଦିନିଆ ଓ ଖରା ଦିନିଆ ଯେ ମକା ଚାଷ ଆମେ କରୁ, ସେଇଥିରେ ଆମକୁ ଜଳସେଚନ ବ୍ୟବସ୍ଥା କରିବାକୁ ପଡ଼ିବ। ମକା ଚାଷରେ କେତୋଟି ସଙ୍କଟ ସମୟ ଅଛି। ସେଗୁଡ଼ାକ ହେଲା ଗଜା ବାହାରିବା ସମୟ, ତା ସହିତ ପ୍ରଥମ ଶୀର୍ଷ ସାର ପ୍ରୟୋଗ ଯେତେବେଳେ କରୁଛି, ସିଏ ଗୋଟେ ସଙ୍କଟ ସମୟ, ଫୁଲ ଆସିବା ସମୟ ଏବଂ ଦାନା ଧରିବା ସମୟ। ଏଇ ଚାରୋଟି ସଙ୍କଟ ସମୟ ଅଛି। ସେହି ସମୟରେ ମାଟିର ବତରକୁ ଦେଖିକି ପ୍ରତି 15 ଦିନର କିମ୍ବା 10 ଦିନର ଜଳସେଚନ ଆବଶ୍ୟକତା ଅନୁସାରେ ଆମେ ଜଳସେଚନ କରିବା ଅତ୍ୟନ୍ତ ଜରୁରୀ। ଜଳସେଚନ ଯଦି ନହେଲା, ଯଦି ପାଣିର ଆବଶ୍ୟକତା ଅଛି, ତାହେଲେ ଫସଲର ଉତ୍ପାଦନ କ୍ଷମତା ଯଥେଷ୍ଟ ହ୍ରାସ ପାଇବ। ତେଣୁ ସଙ୍କଟ ସମୟରେ ମାଟିର ବତରକୁ ଦେଖିକି ଆମେ ଜଳସେଚନ କରିବା ଅତ୍ୟନ୍ତ ଜରୁରୀ। ସାର୍, ମକା ଫସଲ କେବେ ଅମଳ କରାଯାଏ? ମକାର ବିଭିନ୍ନ କିସମ ଅଛି ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ଅବଧିରେ ସେ ଅମଳ କରାଯାଇଥାଏ। ତେଣୁ ଆମେ ଲକ୍ଷ୍ୟ କରିବା ଯେ ମକାର ଉପର ଚୋପା ସମ୍ପୂର୍ଣ୍ଣ ଭାବରେ ଶୁଖିଗଲେ ସେତେବେଳେ ଅମଳ ଉପଯୋଗୀ ହୋଇଥାଏ ଏବଂ ସେ ମକାକୁ ତୋଳି ତାକୁ ଖରାରେ 2-3 ଦିନ ଶୁଖାଯାଏ। ତାପରେ ମଞ୍ଜି ଛଡ଼ା ଯନ୍ତ୍ର ସାହାଯ୍ୟରେ ତାକୁ ଅମଳ କରାଯାଏ। ତେଣୁ ଏଇଭଳି ଭାବରେ ମକାକୁ ଅମଳ କରାଯାଇଥାଏ। ସାର୍, ଏକର ମକା ଚାଷରୁ କେତେ ଲାଭ ମିଳିଥାଏ? ସାଧାରଣତଃ ଭାବରେ ବିଭିନ୍ନ ପ୍ରକାର କିସମ ଅଛି ଏବଂ ସେ କିସମର ଉତ୍ପାଦନ କ୍ଷମତା ମଧ୍ୟ ଅଲଗା ଅଲଗା ଅଛି। ତେଣୁ ସାଧାରଣତଃ ଭାବରେ ଆମେ ଦେଖିବାକୁ ଗଲେ, ଆମେ ମିନିମମ୍, ଯାହାକୁ ଆମେ ସର୍ବନିମ୍ନ କହୁଛି, 25ରୁ 30 କୁଇଣ୍ଟାଲ ଏକରକୁ ମକା ମିଳିଥାଏ। ତେଣୁ ଗୋଟେ ଏକର ମକା ଚାଷ କଲେ ସାଧାରଣତଃ ଭାବ ସାଧାରଣ ମକାଟା 16,000 ପାଖାପାଖି ଟଙ୍କା ଖର୍ଚ୍ଚ ହେଇଥାଏ ଏବଂ ଏକରକୁ ଟୋଟାଲ ଆପଣଙ୍କର ଆଦାୟ ହେବ 25 କୁଇଣ୍ଟାଲ ଯଦି ଆମେ ଦେଖିବା, 50,000 ଟଙ୍କା ପାଖାପାଖି ଆମକୁ ମିଳିବ। 16,000 ଟଙ୍କା ଖର୍ଚ୍ଚ କଲେ 34,000 ଟଙ୍କା ଏକରକୁ ଆମକୁ ଲାଭ ମିଳୁଛି। ଏତଦ୍ ବ୍ୟତୀତ ଆମେ ଯେଉଁ ମଧୁର ମକା ବା ଆପଣଙ୍କର ବେବିକର୍ନ, ଯେଟାକୁ ପରିବା ମକା କହୁଛନ୍ତି, ସେଥିରେ ଲାଭ ମଧ୍ୟ ଅଧିକ ପରିମାଣରେ ମିଳେ।